ଜୟ ଜଗନ୍ନାଥ, ଜୟ ମା ସନ୍ତୋଷ। ଜ୍ଞାନ ଗଙ୍ଗା କାର୍ଯ୍ୟକ୍ରମ ନମ୍ବର 4। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର ଚତୁର୍ଥ ପର୍ଯ୍ୟାୟ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନାଟି ହେଲା ଆଧ୍ୟାତ୍ମବାଦର ପ୍ରଶ୍ନୋତ୍ତର ଓ ତାର ସମାଧାନ। ଈଶ୍ୱରଙ୍କ ସୃଷ୍ଟି ରୂପେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ ମନୁଷ୍ୟକୁ ସୃଷ୍ଟି କରି ତା ହୃଦୟରେ ଜ୍ଞାନ ଭରି ଦେଇଛନ୍ତି। ଆଜି ସେହି ଅଲୌକିକ ଐଶୀ ଜ୍ଞାନ ପ୍ରଭାବରେ ମନୁଷ୍ୟ ମର୍ତ୍ତ୍ୟ ଲୋକକୁ କାଳ୍ପନିକ ସ୍ୱର୍ଗରେ ପରିଣତ କରିଦେଲାଣି। ତଥାପି ତାର ଜିଜ୍ଞାସା, ଅନୁସନ୍ଧିତ୍ସୁ ମନ ସର୍ବଦା ନୂତନ ଜ୍ଞାନ ଆହରଣରେ ବ୍ୟସ୍ତ ରହିଛି। ସେ ଜ୍ଞାନ ସ୍ୱାର୍ଥ ପାଇଁ ହୋଇପାରେ ବା ପରମାର୍ଥ ପାଇଁ ହୋଇପାରେ। ଭାରତର ଅନେକ ଜ୍ଞାନୀ, ଗୁଣୀ, ମହାତ୍ମା, ସନ୍ଥମାନେ ଜନ୍ମଗ୍ରହଣ କରି ଇହଲୀଳା ସମ୍ବରଣ କଲେଣି। ତାଙ୍କର ଦିବ୍ୟ ଆଧ୍ୟାତ୍ମିକ ଉପଦେଶ ଏପର୍ଯ୍ୟନ୍ତ ଆଧ୍ୟାତ୍ମବାଦୀମାନଙ୍କୁ ଦିଗ୍ଦର୍ଶନ ଦେଇଛି। ସେହି ଦିବ୍ୟ ବଚନରୁ କିୟତ ଅଂଶ ପ୍ରଶ୍ନୋତ୍ତର ମାଧ୍ୟମରେ ଜୀବନ ଦର୍ଶନର ସୁଗମ ସଂସ୍କାର ପାଇଁ ମୁଁ ଏଠାରେ ଆଲୋଚନା କରିବାକୁ ଯାଉଛି, ଯାହା ଶୁଣି ମନେ ରଖି ଆପଣ ଜିଜ୍ଞାସାର ସଫଳ ସାଧନା କରିପାରିବେ। ପ୍ରଶ୍ନ 1। ସତ୍ ପ୍ରବୃତ୍ତି, ଧାର୍ମିକ, ସାତ୍ତ୍ୱିକ ଲୋକମାନଙ୍କୁ କାହିଁକି ଅଚାନକ ଦୁଃଖ ସହିବାକୁ ପଡ଼େ? ସତ୍ ପ୍ରବୃତ୍ତି, ଧାର୍ମିକ, ସାତ୍ତ୍ୱିକ ଲୋକମାନଙ୍କୁ କାହିଁକି ଅଚାନକ ଦୁଃଖ ସହିବାକୁ ପଡ଼େ? ଏହି ପ୍ରଶ୍ନ ମଧ୍ୟରେ ତାର ଉତ୍ତର ରହିଅଛି। ସତ୍ୱଗୁଣର ଦ୍ୱିତୀୟ ନାମ ହେଉଛି ଜ୍ଞାନ ଅବସ୍ଥା। ମୋହ ମାୟା ମଧ୍ୟରୁ ମାୟା ଦେବୀ ଚାହାନ୍ତି କେହି ବ୍ୟକ୍ତି ଜ୍ଞାନ ଅବସ୍ଥା ପ୍ରାପ୍ତ ହୋଇ ନପାରୁ ବା ମୋହ ଫାଶରୁ ମୁକୁଳି ନ ଯାଉ। ସେହି କାରଣରୁ ମାୟା ଜ୍ଞାନୀ ସତ୍ପୁରୁଷଙ୍କ ଆଗରେ ଭୟାନକ ବିପଦ ଉପସ୍ଥିତ କରେ, ନିଜ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ କରନ୍ତି ଏବଂ ତାକୁ ଅସ୍ତବ୍ୟସ୍ତ କରିଦିଅନ୍ତି। ମାୟାର ଏହି ବନ୍ଧନ ପରମାର୍ଥ ସାଧକ ନିକଟରେ ଅସହ୍ୟ ହୋଇଥାଏ ଏବଂ ସାଧକ ବାଧ୍ୟ ହୋଇ ପରମାର୍ଥ ମାର୍ଗରୁ ପଛକୁ ହଟିଯାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମମ ମାୟା ଦୁରତ୍ୟୟା। କେତେକ ଭାଗ୍ୟବାନ ସାଧକଙ୍କୁ ସିଦ୍ଧି ଓ ଚମତ୍କାର ଲୋଭ ଦେଖାଇ ମାୟା ତାଙ୍କୁ ନିମ୍ନଗାମୀ କରାଇଥାଏ। କୀର୍ତ୍ତି, ଧନ, ସ୍ତ୍ରୀ, ସୁଖ ଇତ୍ୟାଦି ସୁଲଭ କରାଇ ମାୟାଦେବୀ ତାମସା ଦେଖୁଥାଏ। ଏଥିପାଇଁ ସାଧନାର ଚମତ୍କାର ମୁଖ୍ୟ ମାର୍ଗ ପାଇଁ ବଡ଼ ବାଧା ସୃଷ୍ଟି କରିଥାଏ। ଏହି ମାୟା ବନ୍ଧନକୁ ପାର କରି ଆଗକୁ ବଢ଼ୁଥିବା ସାଧନା ଅନ୍ୟତମ ଅଟେ। ଈଶ୍ୱର ପ୍ରାପ୍ତି ଘଟିଥାଏ। ତେଣୁ ଜ୍ଞାନ ନିକଟରେ ମାୟା ପରାଜୟ ଲଭିଥାଏ। ଆସନ୍ତୁ, ଜ୍ଞାନ ଗଙ୍ଗାକୁ ଏହିଠାରେ ରଖି ଆଜି ଜାନୁଆରୀ 3 ତାରିଖ ବୁଧବାରଟି କେମିତି କଟିବ ଜାଣିବା। ମେଷ ରାଶି, ସ୍ୱାସ୍ଥ୍ୟହାନି ଘଟିବ। ବୃଷ ରାଶି, ବନ୍ଧୁ କଷ୍ଟ ଅନୁଭବ କରିବେ। ମିଥୁନ ରାଶି, ହୃଦୟ ଯନ୍ତ୍ରଣାରେ ପୀଡ଼ା ଅନୁଭବ କରିବେ। କର୍କଟ ରାଶି, ଧନ ଲାଭ ହେବ। ସିଂହ ରାଶି, ମନ କଷ୍ଟ। କନ୍ୟା ରାଶି, ଲକ୍ଷ୍ମୀ ପ୍ରାପ୍ତି ହେବେ। ତୁଳା ରାଶି, ଅନର୍ଥ ଏବଂ ଆତ୍ମକଷ୍ଟ ଅନୁଭବ କରିବେ। ବିଛା ରାଶି, ସୁସମ୍ବାଦ ପ୍ରାପ୍ତି। ଧନୁ ରାଶି, ସଫଳତା ଲାଭ କରିବେ। ମକର ରାଶି, ସହଯୋଗୀ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟସିଦ୍ଧି ଏବଂ ମୀନ ରାଶି, ପଦୋନ୍ନତି ଲାଭ କରିବେ। ଆଜିର ଜ୍ଞାନ ଗଙ୍ଗାକୁ ଏଇଠାରେ ରଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।